ଭବିଷ୍ୟତ କଥା ଭାବିଲେ ମୁଣ୍ଡ କିଛି କାମ କରୁନି, ଏଣେ ଘରେ ବସି ବସି ହାତ ଖର୍ଚ୍ଚ ମଧ୍ୟ ଯୋଗାଡ଼ ହୋଇପାରୁନି। ବାପା ମା ଉପରେ ନିର୍ଭର କରି ସବୁବେଳେ ରହିବାକୁ ପଡ଼ୁଥିବା ବେଳେ କିଛି ସମୟରେ ଘର ଲୋକଙ୍କ କଥା ମଧ୍ୟ ମନକୁ କଷ୍ଟ ଦେଉଛି। ପାଠପଢ଼ା ସାରିବା ପରେ ଚାକିରି ପାଇଁ ନୟାନ୍ତ ହୋଇଯାଇଥିଲେ ସୁଦ୍ଧା ଚାକିରିର ସୁଯୋଗ ମିଳୁନି। ରୋଜଗାର କରି ବାପା ମାଆଙ୍କ କଷ୍ଟ ଦୂର କରିବାର ଆଶା ବାପା ମାଆ ରଖିଥିଲେ ମଧ୍ୟ ନିଯୁକ୍ତି ସୁଯୋଗ ନ ମିଳିବା ଦେଉଛି ଅସହ୍ୟ ଯନ୍ତ୍ରଣା। ଏଭଳି ପରିସ୍ଥିତିରେ ଓଟିଇଟି ସାର୍ଟିଫିକେଟ୍ ବିକ୍ରି କରିବା ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଲେ ନବରଙ୍ଗପୁର ସହରସ୍ଥିତ ଇଚ୍ଛା ବତୀଗୁଡ଼ାର ସିଟି ଟ୍ରେନିଂ ସମାପ୍ତ କରି ଘରେ ବସିଥିବା ମେଧାବୀ ଛାତ୍ର। ପନ୍ଦର ସତର ବ୍ୟାଚ୍ର ସିଟି ଛାତ୍ର ବିଶ୍ୱନାଥ ବଡ଼ନାୟକ 2016 ମସିହାଠାରୁ ଆଜି ଯାଏ ଶିକ୍ଷକ ବିଜ୍ଞପ୍ତି ନ ବାହାରିବା ଆଜି ମେଧାବୀ ଛାତ୍ରଛାତ୍ରୀଙ୍କୁ ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ କରିସାରିଲାଣି। ଜିଲ୍ଲାରେ ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ କି ଭଲ ମାର୍କ ରଖି ନିଜ କ୍ୟାରିୟର କରିଥିଲେ ମଧ୍ୟ ନିଯୁକ୍ତି ପ୍ରକ୍ରିୟାରୁ ଦୂରରେ ରହିଯାଇଛନ୍ତି। ମାନସିକ ସ୍ତରରେ ଭାଙ୍ଗି ପଡ଼ି ବାଧ୍ୟ ହୋଇ ଶେଷରେ ସାମାଜିକ ଗଣମାଧ୍ୟମରେ ନିଜ ଓଟିଇଟି ସାର୍ଟିଫିକେଟ୍ ବିକ୍ରି କରିବା ପାଇଁ ଦେଇଛନ୍ତି ବିଜ୍ଞାପନ ଏବଂ ବିଜ୍ଞାପନରେ ଲେଖିଛନ୍ତି ସାର୍ଟିଫିକେଟ୍ର ମୂଲ୍ୟ 1,00,000 ଟଙ୍କା। ବିଶ୍ୱନାଥଙ୍କ କହିବା ଅନୁସାରେ ଯଦି ପାଖରେ ସାର୍ଟିଫିକେଟ୍ ଥାଇ କିଛି କାମରେ ଆସୁନି କି ସରକାରଙ୍କ ତରଫରୁ ନିଯୁକ୍ତି ମିଳୁନି ତାହେଲେ ଏହି ସାର୍ଟିଫିକେଟ୍ ପାଖରେ ରଖି ଲାଭ କ'ଣ? ତା ବଦଳରେ ପାଖରେ ଥିବା ସାର୍ଟିଫିକେଟ୍କୁ ବିକ୍ରି କରି ଯେଉଁ ପଇସା ମିଳିବ ସେ ସେହି ପଇସାରେ କିଛି ଅଲଗା କାର୍ଯ୍ୟ କରିପାରିବେ। ଶିକ୍ଷକତା କରିବା ପାଇଁ ଯେଉଁ ପିଲାମାନେ ଏହି ତାଲିମ ନେଇ ଘରେ ଅଛନ୍ତି ସେମାନଙ୍କୁ ସେହି କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ମିଳି ନପାରିଲେ ଶିକ୍ଷିତ ବେକାରୀ ବଢ଼ିବା ସହ ମାନସିକ ଦୁଶ୍ଚିନ୍ତାରେ ପଡ଼ିବ ଏକ ସ୍ୱାଭାବିକ କଥା। ଯଦି କହିବି ତାହେଲେ କ୍ୟାରିୟର୍ଟା ଫୁଲ୍ ଷ୍ଟପ୍ ଲାଗିଯାଇଛି ମୋ କ୍ୟାରିୟର୍ଟା, ଖାସ୍ କରି ସମୀର ରଞ୍ଜନ ଦାସଙ୍କ ପାଇଁ। କାରଣ 2016ରେ ମୁଁ ଭାବି ଦେଇଥିଲି ଓଟିଇଟି କ୍ୱାଲିଫାଏ ହେଲା ପରେ, ଯେହେତୁ ମାନେ କିଛି ନିୟମ ଚେଞ୍ଜ ହୋଇନଥିଲା ବା ରୁଲ୍ ଚେଞ୍ଜ ହୋଇନଥିଲା, ତ ମୁଁ ଭାବିଥିଲି କି 2016ରେ ମୋର କ୍ୟାରିୟର୍ ସେଟଲ୍ ହୋଇଯିବ, ତ ଘରର ଦାୟିତ୍ୱ ନେବାଟା ମୋର ଟିକିଏ ଇଜି ହୋଇଯିବ ବୋଲି ଭାବିଥିଲି। ଯେଉଁଟାକି 2022 ହେଇ ଆସିଲାଣି, 2023 ହୋଇଯିବ, ଏବେ ଯାଏଁ ମୁଁ ମୋର ଘରର ଦାୟିତ୍ୱ ନେଇପାରୁନି। ସିଟି ମାନେ ଓଟିଇଟି କ୍ୱାଲିଫାଏ କଲି, ତାପରେ ସିଟି କ୍ୱାଲିଫାଏ କଲି, ଟ୍ରେଣ୍ଡ ବି ହୋଇଗଲି, ତା ସତ୍ତ୍ୱେ ମଧ୍ୟ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ନୂଆ ନୂଆ ରୁଲ୍ ଚେଞ୍ଜ କଲା। ତାପରେ ସେ କହିଲା କି ଆପଣମାନେ ଆଉ ଗୋଟେ ଏକ୍ଜାମ୍ ଦିଅନ୍ତୁ, ତାପରେ ଯାଇକି ଆପଣ ମାନେ ଏଲିଜିବଲ୍ ହୋଇପାରିବେ। ଆମେ ସେଇଟା ବି ରାଜି ହେଲୁ, କିନ୍ତୁ ସେ କ'ଣ କଲା ନା ଏବେ ଯାଏଁ ଗୋଟେ ସିଲାବସ୍ ବନେଇ ପାରୁନି ଆଜ୍ଞା। 2016ରେ ସେ ମାନେ ରୁଲ୍ ଚେଞ୍ଜ କଲା, ତାକୁ ସିଲାବସ୍ ତିଆରି କରିବା ପାଇଁ ଏବେ ଯାଏଁ ଯଥେଷ୍ଟ ଟାଇମ୍ ମିଳିପାରୁନି। ଏବେ ତା ମାନେ ଏଜୁକେସନ୍ ମିନିଷ୍ଟର ଉପରେ ଯେତେବେଳେ ପ୍ରେସର୍ ପଡ଼ୁଛି, ତାପରେ ଯାଇକି ସେ ଏବେ ଗୋଟେ ସିଲାବସ୍ କମ୍ପ୍ଲିଟ୍ କରିପାରୁଛି। ମାନେ ଭାବି ନିଅନ୍ତୁ ଯେ ସେ ଏତେ ଅଯୋଗ୍ୟ ଏଜୁକେସନ୍ ମିନିଷ୍ଟର, ଯିଏକି ଦୁଇ ଦୁଇ ଥର ଏଜୁକେସନ୍ ମିନିଷ୍ଟର ହୋଇସାରିଲା ପରେ ମଧ୍ୟ ସେ କାମକୁ ସେ ଠିକ୍ ସେ ତୁଲାଇ ପାରୁନି। ଆପଣଙ୍କର ଭଳି ବହୁତ ଗୁଡ଼ିଏ ପିଲା ଜିଲ୍ଲାରେ ରହିଯାଇଛନ୍ତି, ତ ସମସ୍ତଙ୍କର ଅବସ୍ଥା ଏମିତି କ'ଣ କହିବେ ସାର୍? ମୋଟାମୋଟି ଦେଖିବା ମୋ ପରେ ତ ବହୁତ ପିଲା ଅଛନ୍ତି ଯେଉଁମାନେ କି ଆଗକୁ ଆସୁନାହାନ୍ତି। ମୁଁ ଏବେ ଯାଏଁ ଚୁପ୍ ଥିଲି, କାରଣ ମୁଁ ଭାବିଲି ଯେ ବୋଧହୁଏ ମୁଁ ଅଲଗା କିଛି ବି ଟ୍ରାଏ କରିକି ମୁଁ ଘରର ଦାୟିତ୍ୱ ନେବି, କିନ୍ତୁ ସେସବୁଥିରେ ମୁଁ ଟ୍ରାଏ କଲି, ଫେଲ୍ ହେଲି। ଏମିତି ନୁହେଁ ଯେ ମୁଁ ଚୁପଚାପ ବସିଥିଲି, ଖାଲିଟାରେ ନୁହଁ, ମୁଁ ବହୁତ କିଛି ଟ୍ରାଏ କରିଛି ଲାଇଫ୍ରେ, ବହୁତ କିଛି ବି ମାନେ ଷ୍ଟ୍ରଗଲ୍ କଲି। ତାପରେ ମୁଁ ମୋର ଯେଉଁଠି ଅଧିକାର ଅଛି ସେଇ ଅଧିକାର ପାଇଁ ମୁଁ ଏବେ ଲଢ଼ୁଛି। ଜୁନିୟର ଟିଚର ଯେଉଁ ରିକ୍ରୁଟମେଣ୍ଟ ବାହାରୁନି, ସେଇଟା ଯଦି ବାହାରି ଯାଇଥାନ୍ତା ତାହେଲେ ଭଲ ହୁଅନ୍ତା। ଆମେ ବି ଯେଉଁ ଜବ୍ ଅଛି ସେଇଟା ଆମେ ଜବ୍ କରିପାରିଥାନ୍ତୁ, ଘରର ଦାୟିତ୍ୱ ନେଇପାରିଥାନ୍ତୁ। ଆପଣଙ୍କର କ୍ୟାରିୟର କ'ଣ? କ୍ୟାରିୟର ଦେଖିବାକୁ ଗଲେ ଏବେ ପୁରା ଫୁଲ୍ ଷ୍ଟପ୍ ଲାଗିଛି, ତ ଏବେ ମୁଁ କେମିତି ନେବି ମୁଁ ବୁଝିପାରୁନି। ମାନେ ମୋର ଲାଇଫ୍କୁ ମୁଁ ଏବେ କିଛି ପ୍ରେଡିକ୍ଟ କରିପାରୁନି ଯେ ମୋର ଲାଇଫ୍ ଆଗରେ କ'ଣ କିଛି ହେବ। ସମୀର ରଞ୍ଜନ ଦାସଙ୍କୁ ଯେତେବେଳେ ବି ଦେଖିଲେ ଗୋଟେ ମାନେ ଇରିଟେଟ୍ ଲାଗେ ଯେ ଏଇ ମଣିଷକୁ ଯଦି ଦେଖିବି ନା ସେ ଗୋଟେ କ'ଣ ନହେଲେ କ'ଣ ଗୋଟେ ବେକାର ନ୍ୟୁଜ୍ ଗୋଟେ କହିବ, ଯାହାଦ୍ୱାରା କି ମୋତେ ଆଉ ଆଗକୁ କିଛି ପଢ଼ିବାକୁ ବି ଇଚ୍ଛା ଲାଗିବନି। ମୋ ପୁଅର ନା ବିଶ୍ୱନାଥ ବଡ଼ନାଇ, କ'ଣ ପାଇଁ ଚାକିରି କରୁ ମିଳିଲା ନାହିଁ ବୋଲି? ତାଙ୍କର ତ ପରୀକ୍ଷା, ଏଇ ପରୀକ୍ଷା ଦେଲେ ହେବ, ସେ ପରୀକ୍ଷା ଦେଲେ ହେବ, ଓଟିଇଟି ପରୀକ୍ଷା ଦେଲେ କ୍ଲିୟର କଲେ ହେବ ବୋଲି ତ ଯୋଗାଇଛନ୍ତି ସରକାର, ଆଉ ତାହିଁରେ ବି ଚାକିରି ହେଉନାହିଁ। ସେଟା ପାଇଁ ମୋ ପୁଅ କେତେ ମୁଁ ଯୋଗିବି ବୋଲିକିରି ସେମିତି ଡିସାଇଡ଼୍ ନେଲେ ଆଉ ସରକାରକୁ ଜଣାଇବାକୁ। ତ
ଆଜି ପର୍ଯ୍ୟନ୍ତ ତାଙ୍କେ ଏତେ କଷ୍ଟରେ ଅଛନ୍ତି, ଏତେ ପଇସା ପତ୍ର ସରିଲାଣି, ଘରେ ପରିସ୍ଥିତି କେମିତି ଅଛି ମା? ଘରେ ପରିସ୍ଥିତି ତ ସମାନ କଷ୍ଟରେ ଚଳୁଛୁ, ଆଉ କ'ଣ କରିବ। ସେ ପୁଅ ତ ବୋଲୁଛି ହଁ ଏତେ କଷ୍ଟ କଲି ବି ଚାକିରି ହେଉନାହିଁ, ଭୁବନେଶ୍ୱର ଏତେ ଦୌଡ଼ିଲି, 5 ଥର ଖଣ୍ଡେ ଗଲି, ମିଟିଂ କଲି, ହେଲା ନାହିଁ, ମୋର ଏବେ କିଛି ଉପାୟ ନାହିଁ ବୋଲି କହିଲେ ଆରୁ ସବୁବେଳେ ବ୍ୟସ୍ତ ହେଇକି ରହିଯାଉଛି ପୁଅ। ତାଙ୍କର ଭବିଷ୍ୟତକୁ ନେଇକରି କେତେ ଚିନ୍ତା ଲାଗୁଛି? ଚିନ୍ତା ଲାଗୁଛି ଆଉ ପୁଅ ସବୁବେଳେ କଷ୍ଟ ଭାବରେ ବସିଥିବ, ମୋ ଶୁଖାଇକରି ଏତେ କଷ୍ଟ କରି ପରୀକ୍ଷା ଦେଲି, ମୋତେ ହେଲା ନାହିଁ, କେବେ ହେବ ମୋର ଚାକିରି ମା? ମୁଁ ଚାକିରି ପାଇବି ବୋଲି ସ୍ୱପ୍ନ ଦେଖି ଦେଖି ମୋ ପୁଅ ଭବିଷ୍ୟତ ଏବେ ପଦ୍ଧତି ହେଲାନି, କେତେ କଷ୍ଟ ଲାଗିବ ମୋ ପୁଅକୁ ଦେଖିଲେ। ସରକାରଙ୍କୁ କ'ଣ ଗୁହାରି କରିବ? ସରକାର ଗୁହାରି କରୁଛି ମୋ ପୁଅକୁ ଚାକିରି ଦିଅନ୍ତୁ ଆଉ। କୋରାପୁଟରୁ ନିହାରଞ୍ଜନ ବିଶ୍ୱଙ୍କ ରିପୋର୍ଟ, ସକାଳ ଖବର।